ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆରବି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆରବି ହୋମ୍ କୁକ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ କରି। ଚିକେନ୍ କରି ବହୁତ ସିମ୍ପଲ୍ ରେସିପି। ତ ଫାର୍ଷ୍ଟ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ତ ଚିକେନ୍ ମ୍ୟାରିନେଟ୍ ପାଇଁ କ'ଣ କ'ଣ ଦରକାର, ତାହେଲେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଚିକେନ୍ ପାଇଁ ଆମର କ'ଣ କ'ଣ ଦରକାର। ଗୋଟେ ବାଉଲ୍ ଦହି, ତେଲ ନେଇଛି ଏଠି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ନେଇଛି। ତ ଚିକେନରେ ଆମେ ୟାକୁ ମିଶାଇ ଦେବା। ଚିକେନରେ ଦେଖନ୍ତୁ, ମୁଁ ମିଶାଇ ସାରିଛି। ତ ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ରଖିଦେବା। ତ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇସାରିଛି। ତ କରି ଏବେ ଆମେ ପ୍ରସ୍ତୁତ କରିବା। କଢ଼େଇ ଆମେ ବସେଇ ଦେଇଛେ, ଏବେ ତେଲ ପକାଇବା। ତ ଦେଖନ୍ତୁ, ମୁଁ ଏଠି କମ୍ ତେଲ ୟୁଜ୍ କରୁଛି। ତ ଆଗରୁ କିଛି ତେଲ ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ପକାଇ ସାରିଛି। ତ ତେଲ ଆମର ତାତିଗଲାଣି। କରି ପାଇଁ ମୁଁ ଏଠି ମସଲା ନେଇଛି। ଦେଖନ୍ତୁ, ଚାରିଟା ପିଆଜ କଟା ନେଇଛି, ଅଦା ରସୁଣ ପେଷ୍ଟ, ପିଆଜ 2ଟା ପେଷ୍ଟ କରି ନେଇଛି, 2ଟା ଟମାଟର ପେଷ୍ଟ କରିକି ନେଇଛି। ପିଆଜ ଆମେ ଏଠି ପକାଇ ଦେଇଛେ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା, ତାପରେ ମସଲାକୁ ଆଡ଼୍ କରିବା। ମସଲା ଏବେ ଆମେ ଆଡ଼୍ କରିଦେଲେ, ତାକୁ ଟିକେ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଷି ହେଇଯାଇଛି, କେମିତି କଲର୍ ବି ଆସିଛି। ତ ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ତାପରେ ତାକୁ ଟିକେ କଷିବା କିଛି ସମୟ ପାଇଁ। ଚିକେନ୍ କଷା ଆମର ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସୁଛି। ମୁଁ ଏଠି 2 କିଲୋ ଚିକେନ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଚିକେନ୍ ନେଇପାରିବେ। ଚିକେନ୍ ଆମର କଷି ହେଇଯାଇଛି। ତ ଟମାଟର ପ୍ୟୁରି ଆମେ ଏଥିରେ ପକାଇଦେବା। ଟମାଟର ପକାଇ ସାରିଲା ପରେ ଆମେ ଆଉ ଟିକେ ତାକୁ କଷିବା। ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ କଷି ହେଇଯାଇଛି, କଲର୍ ବି ପଳେଇ ଆସିଛି। ଚିକେନ୍ ଆମର ହେଇଗଲାଣି। ଗରମ ମସଲା ଆମେ ଆଡ଼୍ କରିଦେବା। ଦେଖନ୍ତୁ, କରି ଆମର କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କରି ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣ ରୁଟି ସହିତ, ଭାତ ସହିତ ୟାକୁ ବଢ଼ିଆ ସେ ଖାଇପାରିବେ। ତାହେଲେ ଫ୍ରେଣ୍ଡ, କରି ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଆପଣଙ୍କ କରି କେମିତି ହେଇଥିଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି, ନହେଲେ ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ କିଛି ବି ମିଳିପାରିବନି। ତାହେଲେ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ବାଏ ବାଏ, ଟେକ୍ କେୟାର।